କୃଷ୍ଣ ଜନ୍ମିବେ ଦେହ ବହି ଆନନ୍ଦ ହେଉଅଛି ମହି। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ କୃଷ୍ଣ ଜନ୍ମର ନୀତିଟି ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ତେଣୁ କୃଷ୍ଣ ଜନ୍ମିବେ ଦେହ ବହି ଆନନ୍ଦ ହେଉଅଛି ମହି। ଧରାପୃଷ୍ଠ ହେଉଛନ୍ତି ଚଳଚଞ୍ଚଳ ଏବଂ ସମସ୍ତେ ଚାରିଆଡ଼େ ଆନନ୍ଦିତ। ତାର କାରଣ ହେଉଛି ଭଗବାନଙ୍କର ଆବିର୍ଭାବ ହେବ ଧରାପୃଷ୍ଠରେ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଆଜି ଅନେକ ନୀତିକାନ୍ତି, ଯାହା କୁହାଯାଇଛି, ଯାହା ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ନୀତି ଅନୁଷ୍ଠିତ ହେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ମହାପ୍ରଭୁଙ୍କୁ ହେଉଛନ୍ତି ଜନ୍ମ ଦେବେ, ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ସେଥିପାଇଁ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ଗୋଟେ ଜନ୍ମ ଚକଡ଼ା ଅଛି, ଭଣ୍ଡାର ଘର ପାଖରେ ଯେଉଁ ଜନ୍ମ ଚକଡ଼ାରେ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁଙ୍କର ସେଇ ଜନ୍ମ ମଣ୍ଡଳ, ଯାହାକୁ ସାମନ୍ତ ପୂଜା ପଣ୍ଡାମାନେ କରିଥାନ୍ତି ଏବଂ ବରୁଣ ପୂଜା ଏବଂ ମହାପ୍ରଭୁଙ୍କର ସେଠି ଜନ୍ମ ମଣ୍ଡଳରେ ଜନ୍ମ ପୂଜା ସାମନ୍ତ ପୂଜା ପଣ୍ଡାଙ୍କ ସହିତ ପ୍ରତିମାପତ୍ର ମୁଦିରସ୍ଥ ଏମାନେ ସ୍ୱତନ୍ତ୍ର ଭାବରେ ରହି ନଅ ଜଣଙ୍କର ପୂଜା ହୋଇଥାଏ। କାରଣ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏବଂ ହେଉଛି ଲକ୍ଷ୍ମୀ, ବଳଭଦ୍ର, ଗାର୍ଗବ, ଋଷି, ଉଗ୍ରସେନ, ଏଇଭଳି ଭାବରେ ଇଏ ନଅ ଜଣଙ୍କର ସ୍ୱତନ୍ତ୍ର ହେଉଛନ୍ତି ପୂଜା ସେଠି ଅନୁଷ୍ଠିତ ହେବ। ଜନ୍ମ ପଟି ସ୍ୱତନ୍ତ୍ର ଅଛି, ସେ ପଟି ସ୍ୱତନ୍ତ୍ର ଭାବରେ ଆସିଥାଏ, ତା ଭିତରେ ଚିତ୍ର ମଧ୍ୟ ହୋଇଥାଏ ସୁବର୍ଣ୍ଣର ଗୋଟିଏ, ଯାହାକି ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି ଯେ ଶ୍ରୀକୃଷ୍ଣଙ୍କର ଗୋଟିଏ ଛୋଟିଆ ବିଗ୍ରହଟିଏ ଆସିଥାନ୍ତି ଏବଂ ମଦନ ମୋହନ ମଧ୍ୟ ଆଜ୍ଞାମାଳ ପାଇ ଆସନ୍ତି ସୁନ୍ଦର ଭାବରେ। ସେଠି ମହାଜନ ସେବକ ବା ଯିଏକି ତାଙ୍କର ପ୍ରତିନିଧିତ୍ୱ ଭାବରେ ଦେବକୀ ବସୁଦେବ ସ୍ୱରୂପରେ ରହି ଇଏ ଜନ୍ମବିଧି ସମ୍ପାଦନ ହୁଏ। ଆଜି ଶ୍ରୀମନ୍ଦିରରେ ଅନେକ ବହୁଛନ୍ତି ନୀତି, କାରଣ ଯେଉଁ ନୀତି ସମଗ୍ର ଭାରତବର୍ଷରେ ଏ ନୀତି କେଉଁଠି ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଜଗନ୍ନାଥ ମନ୍ଦିରରେ ମଧ୍ୟ ଯମୁନା ନଦୀ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ଏବେ ଶୁଣିଲେ, ମହାପ୍ରଭୁ ଯେତେବେଳେ ଜନ୍ମ ହେବେ ସେ ଯମୁନାର ପାର ହୋଇଥାନ୍ତି, ବସୁଦେବ ନେଇ ଯାଇଥାନ୍ତି। ସେଥିପାଇଁ ଯମୁନା କୂଳକୁ ଯେତେବେଳେ ଯାଆନ୍ତି, ଶ୍ରୀମନ୍ଦିରର ଠିକ୍ ପଶ୍ଚିମ ଭାଗରେ ଯମୁନା କୂଳ ସ୍ୱତନ୍ତ୍ର ଭାବରେ ରହିଛି, ସେହି ସ୍ଥାନରେ ଜଣେ ସାମନ୍ତ ପୂଜା ପଣ୍ଡା ଉଗ୍ରସେନ ବେଶରେ ଆସି ସେ ହେଉଛନ୍ତି ପଥରୋଧନ କରିଥାନ୍ତି ଏବଂ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଯେତେବେଳେ ଦେଖାଇ ଦେଇଥାନ୍ତି ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ପୁଣି ଭଗବାନ ଆସି ନାଭିକଟା ମଣ୍ଡପରେ ଜନ୍ମନୀତି ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ରାତି ପାଇଲା ବେଳକୁ ଆନନ୍ଦ ହିଁ ଆନନ୍ଦ। ଦୋଳି ଉପରେ ଭଗବାନ ଝୁଲୁଥିବେ, ବଳରାମ ଆଗରୁ ଆସିଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ଏ ପ୍ରକାର ନୀତି ବାସ୍ତବରେ ଯିଏ ଦର୍ଶନ କରିବ। ସେଥିପାଇଁ ତ ଘରେ ଘରେ ପୁରରେ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ, ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା। ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବ ସକଳ ରିଷ୍ଟ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଦ୍ୱାପର ଯୁଗରେ ଯେହେତୁ ରସରାସ ରସିକେନ୍ଦ୍ର ମୌଳୀ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଇଏ ପ୍ରଖ୍ୟାତ ଆବିର୍ଭାବ ମହାପ୍ରଭୁଙ୍କର, ତେଣୁ ଆସନ୍ତାକାଲି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ପରେ ପରେ ପୁତନାକୁ ହେଉଛନ୍ତି ମହାପ୍ରଭୁ ଯେଭଳି ଦ୍ୱାପର ଯୁଗରେ ବିନାଶ କରିଥିଲେ, ପୁତନାବଦ୍ଧ, ଷଣ୍ଡାସୁର, ବକାସୁର, ଅଘାସୁର, ଚକଟାସୁର, ଇଏ ସବୁ ଶ୍ରୀମନ୍ଦିରକୁ ସାଇମାନଙ୍କରୁ ବେଶ ହେଇ ସ୍ୱତନ୍ତ୍ର ଭାବରେ ଆସିବାର ଗୋଟିଏ ପରମ୍ପରା ଅଛି। ତେଣୁ ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ବେଶ, ଯେଉଁ ବେଶ ଦ୍ୱାପର ଯୁଗରେ ଭଗବାନ କରିଥିଲେ, କୃଷ୍ଣ ବଳରାମ ବେଶ, ବଣଭୋଜି ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, ଏଇସବୁ ଯେଉଁ ହେଉଛନ୍ତି ବେଶ, ଇଏ ବେଶ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। କହିଲେ କହୁଛନ୍ତି ଗୋଟିଏ ଧାଡ଼ିରେ ଆମେ ଏହା ହିଁ ବୁଝିବା, ଆଜିଠାରୁ ଧରାପୃଷ୍ଠ ଚଳଚଞ୍ଚଳ ଏବଂ ଆନନ୍ଦମୟ, ତା'ର କାରଣ ହେଉଛି ଭଗବାନ କୃଷ୍ଣଙ୍କର ଆବିର୍ଭାବ ହେବ। ସେହି ସମୟକୁ ଅପେକ୍ଷା ରହିଛି, ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। କେତେବେଳେ ଗୋବିନ୍ଦ ବାହାରିବେ, ସେହି ଦେବକୀ ଗର୍ଭସମ୍ଭୂତ ବାସୁଦେବ ଜଗତପତେ, ସେ ଜଗତ କଲ୍ୟାଣ ପାଇଁ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ଆବିର୍ଭାବ ହେବ, ଏ ସମୟ ହେଉଛି ସ୍ୱତନ୍ତ୍ର। ଜୟ ଜଗନ୍ନାଥ।